କ୍ଷତି ହୋଇଛି। ତିହିଡି ବ୍ଲକ ତଳଦୁମୁକା ଗାଁରେ ଶୁକ୍ରବାର ପବନ ଏବଂ ବର୍ଷାରେ 15 ଜଣଙ୍କର ଘରର ଛପର ଉଡ଼ିଯାଇଥିବା ବେଳେ 7 ଜଣଙ୍କ ଘର ଉପରେ ଗଛ ପଡ଼ି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗାଁର ଲୋକେ ପରସ୍ପର ସହାୟତାରେ ଗଛ କାଟି ଦେଇଛନ୍ତି, ହେଲେ ଭଙ୍ଗା ଘର ଏବେ ସୁଦ୍ଧା ଅସଜଡ଼ା ହୋଇ ପଡ଼ି ରହିଛି। ତେଣୁ ଲୋକେ ନିଜ ଭଙ୍ଗା ଘରେ ପଲିଥିନ୍ ବାନ୍ଧି ରହୁଛନ୍ତି। ଏଥିସହ କିଛି ଲୋକ ଏବେ ସୁଦ୍ଧା ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ଗାଁରେ ବିଦ୍ୟୁତ ନାହିଁ, ତେଣୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁ ଲୋକଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ପାର୍ଥସାରଥୀ ନାୟକ। ମାଡ଼ରେ ଧରାଶୟୀ ହୋଇଛି ଗାଁ। ସେଦିନର ଯେଉଁ କାଳରାତି, ଯେପରି ବର୍ଷା ପବନ ହେଉଥିଲା, ଗାଁର କେଉଁଠି ଚାଳରୁ ଛପର ପଡ଼ିଥିଲା ତ କେଉଁଠି ଯେଉଁ ଗଛ ପଡ଼ି ଘର ଭାଙ୍ଗି ଯାଇଥିଲା। କିନ୍ତୁ 3 ଦିନ ବିତିଯାଇଥିଲେ ମଧ୍ୟ ଲୋକ ସଳଖି ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଦ୍ୟାବଧି ମଧ୍ୟ ଘର କିଛି ଭାଙ୍ଗି ଯାଇଛି ଏବଂ କାନ୍ଥ କିଛି ଦବି ଯାଇଛି, ଯାହାକୁ ନେଇ ଏବେ ଗ୍ରାମବାସୀ ଆତଙ୍କିତ ଅଛନ୍ତି। ଗାଁର 180 ବେଗର ପବନ ଆସିଥିଲା, ତାପରେ ଆମର ଚାଳ ଘରଟି ଭାଙ୍ଗି ଦେଇ ଯାଇଥିଲା। ତଥାପି ଆମେ ଖାଇବା ପିଇବା ପାଇନଥିଲୁ, ସରକାରଙ୍କ ତରଫରୁ କିଛି ମିଳିନଥିଲା। ସେଥିପାଇଁ ଘରର ଏପର୍ଯ୍ୟନ୍ତ ବି ପାଲ ଟାଣି ଠିଆ ରହିଛୁ। ପବନ ଜୋର ହେଉଥିଲା, ରହିଗଲାଣି ଘରେ ସବୁ। କେଉଁଠି ଯେମିତି ପକ୍କା ଘର ଅଛି, ଯାଇକି ଇଏ କରି ରହିନୁ। ଆଉ କ'ଣ, ଘର ଅନେକ ଲୋକ ବୁଡ଼ି ଆଡ଼ି ଯାଇଛି, ସବୁ ଭାଙ୍ଗି ଯାଇଛି, ଦବି ଯାଇଛି ଘର। ଆଉ କ'ଣ, ପବନ ପ୍ରବଳ ଥିଲା ଆଉ 100ରୁ 100 ଥିଲା। ଆଉ ଉଡ଼େଇ ଆଡ଼ି ବି ଘର ଦ୍ୱାର ଭଲ ସବୁ କିଛି ନେଇଗଲା। ଆମ ଘର ଆଜ୍ଞା, ଆମେ ବାସ କରିଛୁ 60-70 ଘର, ତାପରେ ଏବେ 40 ଭଳିଆ ଘର ଭାଙ୍ଗି ଯାଇଛି। ପକ୍କା ଘର ବି ତା ଭିତରେ 7-8 ଘର ଭାଙ୍ଗି ଯାଇଛି। ଚାଳ ଘର ବି ବହୁତ ଘର ଛପର ଉଡ଼ି ଯାଇଛି, ଭାଙ୍ଗି ଯାଇଛି। ଆଉ କିଛି ଘର ବି ଛିଟା ଘର ଆଉ କାନ୍ଥ ସବୁ ଖସି ପଡ଼ିଛି। ଲୋକମାନେ ବି ପାଲ ଟାଙ୍ଗି ରହୁଛନ୍ତି ଏବଂ ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ନା ନା, ପୁଣି ଥରେ ଆସିକି ଲାଇନ୍ ଦେବେ ନା କ'ଣ? ଯଦିଓ ଇଏ କମ୍ ସମୟ ହେଇଛି, ବହୁ ମାତ୍ରାରେ କ୍ଷତି କରିଛି। ଯଦି ଏଟା ରାତି ହେଇଥାନ୍ତା, ଏ ଆମ ଏଇ ଦଳଦୁଙ୍ଗା ଗାଁର ଶତାଧିକ ଲୋକ ଶହୀଦ ହେଇଥାନ୍ତେ। ତେଣୁ ଯେଉଁ ପରିସ୍ଥିତି, ଯେଉଁ 5 ମିନିଟ୍ ଆମକୁ ପ୍ରଳୟ କରିଦେଇଗଲା, 5 ମିନିଟ୍ରେ ଗାଈ ଗୋରୁ ଛୁଆ ପିଲା ନେଇକି ଆମେ ରାସ୍ତାକୁ ତ ଯାଇ ହେବନି, ଏମିତିକି ପକ୍କା ଘର କୋଣରେ ବି ରହିବାକୁ ପଡ଼ିଲା। କରେଣ୍ଟ ଯେତେବେଳେ ଖୁଣ୍ଟ ପଡ଼ିଲା, ତାପରେ ଗଛ ଯେତେବେଳେ ପଡ଼ିଲା, ସବୁ ନଡ଼ିଆ ଗଛ ଫଡ଼ିଆ ଗଛ ଯେତେବେଳେ ପଡ଼ିଲା, ଗାଈ ଗୋରୁଙ୍କର ହମ୍ବାରଡ଼ିର ଶବ୍ଦକୁ ଏଣେ ଲୋକମାନଙ୍କର ଯେଉଁ କୋଳାହଳ, ସେତେବେଳେ ଆଉ ଉପାୟ କିଛି ନ ପାଇକି ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖୋଲିଦେଲୁ ଏବଂ ପିଲା ଛୁଆଙ୍କୁ ନେଇକି ଅନ୍ୟ ଘରେ ଆଶ୍ରୟ ନେଲୁ। ତେଣୁ ସେପରି 3 ଦିନ ବିତି ଯାଇଥିଲେ ସୁଦ୍ଧା ଆମେ କହିଛୁ, ଆର୍ I ସାର୍ଙ୍କୁ କହିଛୁ, ବି ଡ଼ି ଓ ସାର୍ଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା ଜଣାଇଛୁ, କିନ୍ତୁ ସେମାନେ ସେ କହିଲେ ଯେ ଆମେ ଯାଇପାରିବୁନୁ, ଲୋକଙ୍କୁ ନେଇକି ତୁମେ କାଟି କୁଟି ଦିଅ। ଆମେ ଏରକମ ସବୁ ଯେଉଁ ଆମର ଅଛି ଗାଁର ସବୁ ଲୋକମାନଙ୍କୁ ଡାକିକି ତାକୁ ସବୁ କଟାକଟି କଲୁ। କଟାକଟି କରିସାରିଲା ପରେ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ 3 ଦିନ ବିତି ଯାଇଥିଲେ ମଧ୍ୟ ସରକାରୀ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା। ଗାଁରେ ବିଦ୍ୟୁତ ପହଞ୍ଚିଲା? ବିଦ୍ୟୁତ ତ ଦୂରର କଥା, ବିଦ୍ୟୁତ ଏତେ ତ ଦେଖା ଦର୍ଶନ ନାହାନ୍ତି। ସେ ଲାଇନ୍ ମାନେ ସୁଦ୍ଧା ଆମକୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି। ଆମେ କ'ଣ କହିବୁ? ଯେତେବେଳେ ସେ ହାୱା ଆସୁଥାଏ, ଗଭର୍ଣ୍ଣମେଣ୍ଟ କହୁଥାନ୍ତି 180ରୁ 200 କିଲୋମିଟର ପବନ, ତାର ଯେଉଁ ତାଣ୍ଡବ, ଆମ ଗାଁର ଚାଳ ଘର ଯାହା ଅଛି ତାହା ସବୁ ଭାଙ୍ଗି ମାଟିରେ ଛିନ୍ନ ହୋଇଯାଇଛି, ଆଉ ଗଛ ପଡ଼ି ସବୁ ଚାଳ ଭାଙ୍ଗି ଯାଇଛି। ଏବଂ ସେହି ସମୟରେ ଯେଉଁ କରେଣ୍ଟର ଅଭାବ, ଲୋକମାନେ ସନ୍ଧ୍ୟାବେଳେ କେଉଁଠି କାହାକୁ ଦେଖିପାରୁନଥାନ୍ତି। ଆଉ ଯଦି କିଛି ସମୟ ଏଇ ତାଣ୍ଡବ ଥାନ୍ତା ଫନିର, ତାହେଲେ ମୁଁ ଆଶା କରୁଥିଲି ଆମ ଗାଁରେ ମନେ କିଛି ଶହୀଦ ହୋଇଯାଇଥାନ୍ତା। ଗଛ ପଡ଼ିଥିଲା ଏବଂ କିଛି ଲୋକଙ୍କର ଘର ମଧ୍ୟ ଚାଳ ପଡ଼ିଯାଇଛି, ଯାହାଫଳରେ ଗାଁ ଲୋକ 3 ଦିନ ଭିତରେ ସହକି ଚେଷ୍ଟା କରୁଛନ୍ତି, କିନ୍ତୁ ଅଦ୍ୟାବଧି ସମସ୍ତ ସମ୍ପୂର୍ଣ୍ଣ ହେଇପାରିନି। କାହିଁକିନା ବର୍ତ୍ତମାନ ସୁଦ୍ଧା ବି କିଛି ଲୋକଙ୍କର ଘର କାନ୍ଥ ନଇଁ ପଡ଼ିଛି ପବନ ମାଡ଼ରେ ଏବଂ କିଛି ଲୋକଙ୍କ ଘର ମଧ୍ୟ କାନ୍ଥ ପଡ଼ିଛି। ତେବେ ସମସ୍ତେ ଅନେଇଛନ୍ତି ପ୍ରଶାସନର ସାହାଯ୍ୟକୁ। ପ୍ରଶାସନର ସାହାଯ୍ୟ ମିଳିଲେ ସେମାନେ ସହଯୋଗ ହେବେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ବାତ୍ୟା ନିଜର ପ୍ରଳୟ ରଚିବା ପରେ ସମ୍ପୂର୍ଣ୍ଣ ରାଜଧାନୀ